ଚାଷୀଙ୍କ ଗୁହାରି ଶୁଣିବା ସହ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିବା ଲାଗି ଦିନିକିଆ ଗଞ୍ଜାମ ଗସ୍ତରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନିଜ ନିର୍ବାଚନ ମଣ୍ଡଳୀ ଶେରଗଡ଼ଠାରେ ପହଞ୍ଚି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ତାରଗଡ଼ା ଏବଂ ଗୋବିନ୍ଦପୁର ଗ୍ରାମରେ ପହଞ୍ଚି ଚାଷୀଙ୍କ ସହ ସାକ୍ଷାତ କରିଛନ୍ତି। ଚାଷ ବିଲକୁ ଯାଇ ଫସଲ କ୍ଷୟକ୍ଷତିକୁ ଅନୁଧ୍ୟାନ କରିଛନ୍ତି ନବୀନ ପଟ୍ଟନାୟକ। ଏତେ ମାତ୍ରା ଚାଷୀଙ୍କ ଫସଲ ନଷ୍ଟ ହେବାର ଦେଖି ନବୀନ ଚକିତ ହେବା ସହ ତୁରନ୍ତ କ୍ଷତିପୂରଣ ଦେବାର ଆବଶ୍ୟକ ଥିବା କହିଛନ୍ତି। ତେବେ ଚାଷୀମାନଙ୍କ କ୍ଷୟକ୍ଷତି ହୋଇଥିବା ବେଳେ କେତିକି କଷ୍ଟ, ତେବେ ନଷ୍ଟ ହୋଇଥିବା ଚାଷ ଜମିରେ ନବୀନ ପହଞ୍ଚି ଚାଷୀଙ୍କ ଦୁଃଖ ଶୁଣିବା ବେଳେ ଚାଷୀଙ୍କ କୋହଭରା କଣ୍ଠ ସହ ଆଖିରୁ ଲୁହ ବାହାରି ପଡ଼ିଥିଲା। ତେବେ ହେଲିକପ୍ଟରରେ ଶେରଗଡ଼ର ଚାଷ ଜମି ବୁଲି ଅନୁଧ୍ୟାନ କରିଥିବା ବେଳେ ସ୍ୱତନ୍ତ୍ର କାର୍ରେ ରୋଡ୍ରେ ଶେରଗଡ଼ଠାରୁ ହିଞ୍ଜିଳି ସହ ଆସ୍କା ଏବଂ କବିସୂର୍ଯ୍ୟନଗର ସହ ଖଲିକୋଟ ବ୍ଲକ ଦିନିକିଆ ଗସ୍ତ କରି ଚାଷୀଙ୍କ ଦୁଃଖ ଶୁଣିଛନ୍ତି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।